ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯେଉଁ ଜାଗାକୁ ଆଇଛୁ ସେଇ ଜାଗାରେ ଲୋକମାନେ ଆମକୁ କହିଛନ୍ତି କି ସେଇ ଜାଗାରେ ଭୂତ ଦେଖିବାକୁ ମିଳିଛି, ଆଉ କେତେକ ଲୋକ ଏଇ ଜାଗାରେ ଭୂତ ବି ଦେଖିଛନ୍ତି। ତ ଆଜି ଆମେ ସେଇଠି ଆସି ପହଞ୍ଚି ଯାଇଛୁ, ଆଉ ସେତିକିବେଳେ ଆମ ସାଙ୍ଗରେ ଜଣେ ସେ କହୁଛି କି ଆମକୁ ଡରେଇବା ପାଇଁ, ଅଧିକା ଡରେଇବା ପାଇଁ କହୁଛି, ମାନେ ଭୂତଟା କେମିତି ସେ ଦେଖିଥିଲା ସେଇ କଥା ସେ ଏବେ କହିକି ଆମମାନଙ୍କୁ ଡରଉଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟିକୁ ଦେଖିବା। ତାକୁ ଜଣକୁ ଲାଗିଥିଲା ପଞ୍ଚୁଆମିଆ ଆଣିକି ଝାଡ଼ିଥିଲା, ପଞ୍ଚୁଆମିଆ ଖାଇଛି ନା ଆରେ ସତରେ ହଁ ନା ଶୁଣ, ମୁଁ ଚପଲ ଟିକେ ଧରିଦେବି ଦୁଲପା ନାନୀ କହ ସେଇଠି କୁଆଡ଼େ ଚଲେଇ ଦେଉନାହାନ୍ତି ତା ଲୋକ ନା ବାଉଁଶ ଅଛ ଯୋଉ ମାନେ ଯୋଉ ଇଏ କରିବ ମାନେ ସେଇଟା ହେଲା ସେ ବନବୁଢ଼ୀ କ'ଣ ହେଇଛି କହନି, ବନବୁଢ଼ା ଆଗରୁ ମାନେ ଯାଏ ଲୁଗା କରିବାକୁ ନା ଗୋଟେ ବାହାଘରକୁ ଯାଇଥିଲା, ଆମର ଲୁଗା କର ବାହାଘର ବାହାଘରକୁ ଯାଇଥିଲା, ଯାଇଥିଲା ଯଦି ଇଏ ଏଇ ଏରିଆରେ ପୁରା ଚାରି ଗୁଡ଼ିଆ ହେଇକି ବନବୁଢ଼ୀ କହିବେ ଆମ ଦେହ ସହିତ ବନବୁଢ଼ୀ କହିଲି ପଚାରିଲି ଚାରି ଗୁଡ଼ିଆ ହେଇକି ମାଙ୍କଡ଼ ଆଜ୍ଞା ଦୁଇଟ ଦେଖିବା ଗଡ଼ିଆ